ମାନସଙ୍କ ପରିବାରକୁ ଲକ୍ଷେ ଟଙ୍କା ପଛରେ କିଏ? ଦୁଇ ବିଜେଡି ନେତାଙ୍କ ନାଁରେ ଥାନାରେ ହେବ ଏତଲା। ଗଜି ଓ ସୂର୍ଯ୍ୟଙ୍କ ନାଁରେ ପୋଲିସ ନିକଟରେ ଫେରାଉ ହେବେ ମାନସଙ୍କ ପରିବାର। ଶର୍ମିଷ୍ଠାଙ୍କ ସେକ୍ସ ସ୍କାଣ୍ଡାଲର ପୋଲ ଖୋଲିଯିବାର ଭୟ କି? ପ୍ରତାପ ଜେନା ଓ ଦିବ୍ୟଶଙ୍କରଙ୍କ ସୁରକ୍ଷା ପାଇଁ ଗଜି ଓ ସୂର୍ଯ୍ୟଙ୍କୁ ତଦନ୍ତକୁ ନେଉନାହିଁ କି କ୍ରାଇମବ୍ରାଞ୍ଚ? ସୂର୍ଯ୍ୟ ବେହେରା, ବିଜୟ କେତନ ସାହୁ ଓରଫ ଗଜି ବିବାଦରେ ରଣପୁରର ଦୁଇ ବିଜେଡି ନେତା, ଜଣେ ପୂର୍ବତନ ସରପଞ୍ଚ ଆଉ ଜଣେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ। କ୍ୟାମେରାମ୍ୟାନ ମାନସ ସ୍ୱାଇଁ ହତ୍ୟା ମାମଲାରେ ସନ୍ଦେହ ଘେରରେ ଗଜି ଓ ସୂର୍ଯ୍ୟ। ପରିବାର ଲୋକଙ୍କ ଅଭିଯୋଗ, ଗଜି ଓ ସୂର୍ଯ୍ୟ ମାନସଙ୍କ ହତ୍ୟା ପରେ ସେମାନଙ୍କୁ ଲକ୍ଷେ ଟଙ୍କା ଦେଇଥିଲେ। ସେତେବେଳର ଦୁଇ ପାୱାରଫୁଲ ମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କରଙ୍କ ନାଁ ନ ନେବା ପାଇଁ କହିଥିଲେ। ମାନସ ହତ୍ୟା ମାମଲାରେ ଚର୍ଚ୍ଚାକୁ ଆସିଥିଲା ଭିଡିଓ ଚିପ୍। ଅଭିଯୋଗ ହୋଇଥିଲା ସେହି ଚିପ୍ରେ ହିଁ ଥିଲା ସେକ୍ସ ସ୍କାଣ୍ଡାଲର କୁମର ପ୍ରତାପ ଜେନା ଓ ଦିବ୍ୟଶଙ୍କରଙ୍କ କେଳେଙ୍କାରୀ। ସେଥିପାଇଁ ମାନସଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏବେ ମାନସଙ୍କ ପରିବାର ଲୋକେ ବିଜୟ କେତନ ଓ ସୂର୍ଯ୍ୟ ବେହେରାଙ୍କ ନାଁରେ ଥାନାରେ ଦେବେ ଏତଲା। ସେ ଚିପ୍ରେ ସବୁ ରହସ୍ୟ ରହିଛି। ଚିପ୍ ପାଇଲା ପରେ ବି ସେ ଚିପ୍ଟାକୁ କଢ଼ା ଯାଉନାହିଁ, ଲୁଚା ଯାଉଛି। ସେଟାକୁ କ୍ଲୋଜ୍ କରିଦେବା ପାଇଁ ଚାହୁଁଛନ୍ତି, କେସ୍ ଲୁଚାଇ ଦେବା ପାଇଁ ଚାହୁଁଛନ୍ତି। ଏ ବଡ଼ ବଡ଼ିଆ ମନ୍ତ୍ରୀମାନଙ୍କୁ, ଏଇ ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ଏମାନଙ୍କୁ କ'ଣ ପାଇଁ ଲୁଚା ଯାଉଛି? ସୂର୍ଯ୍ୟ ବେହେରା ଆଉ ଗଜି ବାବୁ ଏମାନେ ଆସିକି ଆମ ଦେଢ଼ଶୁରଙ୍କୁ ଲକ୍ଷେ ଟଙ୍କା ଦେଇକି ଗଲେ। କହିଲେ ଯେ ଆମେ ଅଧିକା ପଇସା ତମ ପାଇଁ କରେଇଦେବୁ, ଆଉ ତମେ ସେମାନଙ୍କ ପ୍ରତାପ ଜେନା ଦିବ୍ୟଶଙ୍କର ମିଶ୍ର ଏମାନଙ୍କ ନାଁ ଉଠାଉଛ ଉଠାନି, କିନ୍ତୁ ମୋର ପଇସା ଦରକାର, ମୋର ନ୍ୟାୟ ଦରକାର। ସେମାନଙ୍କୁ ମୁଁ ଆଜି ଯାଏ ମୁଁ କିଛି କରିପାରୁନି, ମୁଁ ସୋମବାର ତାଙ୍କ ମାନଙ୍କ ନାଁରେ ଯାଇକି ଏଫଆଇଆର ଦେବି। ମୋର ନିଜସ୍ୱ ଦେଇଛି, କିଛି କଲେକ୍ସନ କରିନାହାନ୍ତି ସେ ଟଙ୍କାଟା, ଆମେ କଲେକ୍ସନ କରିକି କିଛି କିଛି ମାଗି ଯାଇଛି କରିକି ନେଇକି ଦେଇଥିଲି। ସାଂଘାତିକ ଅଭିଯୋଗ ପରେ ବି କାହିଁକି ଗଜି ଓ ସୂର୍ଯ୍ୟଙ୍କୁ ତଦନ୍ତ ପରିସରକୁ ନେଲା ନାହିଁ କ୍ରାଇମବ୍ରାଞ୍ଚ? କାହିଁକି ସେମାନଙ୍କୁ କରାଗଲା ନାହିଁ ପଚରା ଉଚରା? ପରିବାର ଲୋକଙ୍କ ଅଭିଯୋଗ ପରେ ବି କାହିଁକି ତଦନ୍ତ ପରିସରକୁ ଆସିଲେ ନାହିଁ ପ୍ରତାପ ଜେନା ଓ ଦିବ୍ୟଶଙ୍କର? କାହାକୁ ସୁରକ୍ଷା ଦେଇଛି କ୍ରାଇମବ୍ରାଞ୍ଚ? ଏବେ ପ୍ରଶ୍ନ, ପୋଲିସ ଦୁଇ ବିଜେଡି ନେତାଙ୍କ ନାଁରେ ଅଭିଯୋଗ ରଖିବ ତ? ମାନସ ସ୍ୱାଇଁ କଥା କହୁଛନ୍ତି, ତାଙ୍କ ମା ଯଦି ଆସିବେ ପୋଲିସ ଷ୍ଟେସନକୁ କୌଣସି ଅଭିଯୋଗ ନେଇ, ପୋଲିସ ନିଶ୍ଚିତ ଭାବରେ ଅଭିଯୋଗ ଗ୍ରହଣ କରିବାକୁ ବାଧ୍ୟ। ଯଦି ପୋଲିସ ଏଫଆଇଆର ରେଜିଷ୍ଟ୍ରି ନ କଲା ସେ କ୍ଷେତ୍ରରେ ସେ ଆସିପାରିବ ମାନ୍ୟବର ହାଇକୋର୍ଟକୁ। ଏ କ୍ଷେତ୍ରରେ ପୋଲିସ ଅଧିକାରୀଙ୍କ ଏଗେନେଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବା କୋର୍ଟ ଚାହିଁଲେ ତାଙ୍କ ଏଗେନେଷ୍ଟରେ କଣ୍ଟେଣ୍ଟ ପ୍ରୋସିଡିଂ କରିପାରିବ। ପାଖାପାଖି ବର୍ଷକ ତଳେ ମାନସ ସ୍ୱାଇଁ ମର୍ଡର କେସ୍ ସାରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଘଟଣାରେ ଗିରଫ ହୋଇଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ବରିଷ୍ଠ ଅଧିକାରୀ ନିରଞ୍ଜନ ସେଠୀ ଓ ଶର୍ମିଷ୍ଠା। ରଣପୁରରୁ ପ୍ରସନ୍ନ ସାହୁଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।